ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ, ଆଉ ବେଲ୍ ଆଇକନକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେଟେଲ କରୁଛି ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି, ଯେଉଁଟାକି ଜିଓ ଫୋନ୍ର ଆନବକ୍ସିଂ ଆପଣଙ୍କୁ କହିବି, ସ୍ପେସିଫିକେସନ୍ କହିବି, କ'ଣ କ'ଣ ତାର ସ୍ପେସିଫିକେସନ୍ ଅଛି। ଆପଣମାନେ ତ ଦେଖିଲେ ବହୁତ ଭିଡ଼ିଓ ଆସିଛି ତାର ବିଷୟରେ, କିନ୍ତୁ ମୁଁ ଆଜି ତାକୁ ରିଏଲ୍ ଆନବକ୍ସିଂ କରିବି, ଆଉ ଯେଉଁଟାକି ଏବେ ପହଞ୍ଚିଯାଇଛି ମୋ ପାଖକୁ। ଆପଣ ତ ସିନେମେଟିକ୍ ଲୁକ୍ ଆପଣ ଦେଖିପାରିଲେ ତାର, ତ ଦେଖନ୍ତୁ କ'ଣ କ'ଣ ସବୁ ଫିଚର୍ସ ଅଛି, ସ୍ପେସିଫିକେସନ୍ ଅଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ ଜିଓ ଫୋନ୍ ଆସିଯାଇଛି ମୋ ପାଖକୁ ଆଜି, ଏବେ ହିଁ ପହଞ୍ଚିଲା, ତ ମୁଁ ଚାହୁଁଛି କି ଆପଣଙ୍କୁ ରିଭ୍ୟୁ କରିକି ଦେଖେଇବି, ତାର ଆନବକ୍ସିଂ କରି ଦେଖେଇବି ଆକ୍ଚୁଆଲି ବକ୍ସ ଭିତରେ କ'ଣ ଅଛି। ଦେଖନ୍ତୁ, ୱାଚ୍ ଅନ୍ ଟିଭି ସିମ୍ପଲି ବାଇ କନେକ୍ଟିଂ ଦ ଜିଓ ମିଡ଼ିଆ କେବୁଲ୍। ମିଡ଼ିଆ କେବୁଲ୍ ଆପଣ ଲଗେଇକି ଆପଣ ଏଥିରେ ଟିଭି ବି ଦେଖିପାରିବେ। ତ ଚାଲନ୍ତୁ ତାର ଆନବକ୍ସିଂ କରିବା। ତା ପୂର୍ବରୁ କହିଦେବୁ କ'ଣ କ'ଣ ସବୁ ଫିଚର୍ସ ଅଛି। ଦେଖନ୍ତୁ, ମୋତେ ମୋ ନମ୍ବର ପ୍ରୋଭାଇଡ୍ ହୋଇଯାଇଛି, ଇଏମ୍ଆଇ ନମ୍ବର ଅଛି ବକ୍ସ ଉପରେ। ସବୁଠୁ ଗୋଟେ ଦୁଃଖ ଲାଗିଲା, ଦେଖିଲି ମେଡ୍ ଇନ୍ ଚାଇନା ଆପଣଙ୍କୁ ଲେଖାହେଇଛି ବକ୍ସରେ। ତ ଚାଲନ୍ତୁ ତାର ସ୍ପେସିଫିକେସନ ଫିଚର୍ସ ବିଷୟରେ ଜାଣିବା। କ'ଣ ଅଛି ନା, ଏଚ୍ ଡି ଭଏସ୍ କଲିଂ ଆଣ୍ଡ ଭିଡ଼ିଓ କଲିଂ, 4G ଇଣ୍ଟରନେଟ୍ ବ୍ରାଉଜିଂ ଅଛି, ମଲ୍ଟିପଲ୍ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ଅଛି, GPS ଆଉ ବ୍ଲୁଟୁଥ୍ ବି ଅଛି, ୱାୟାରଲେସ୍ FM ରେଡିଓ ମଧ୍ୟ ଅଛି, ଆଉ ୱାଇଫାଇ କନେକ୍ଟିଭିଟି ଅଛି, ୱାଇଫାଇ ବି ମଧ୍ୟ ରହିବ, ୱାଇଫାଇ କନେକ୍ଟିଭିଟି ଅଛି। ଆଉ ସ୍ପେସିଫିକେସନ କ'ଣ ଅଛି, ଏଇଟା ତ ଫିଚର୍ସ ହେଇଗଲା, ସ୍ପେସିଫିକେସନ ହେଲା 6.09 cm ର TFT ଡିସପ୍ଲେ ଅଛି, 2 MP ପ୍ଲସ୍ VGA କ୍ୟାମେରା ଅଛି, 2000 mAh ର ବ୍ୟାଟେରୀ ଅଛି, 512 MB ରାମ୍ ଅଛି, 4GB ମେମୋରୀ ଅଛି, ଇଣ୍ଟରନାଲ୍ ମେମୋରୀ ରୋମ୍, ଆଉ SD କାର୍ଡ ଆପଣ 128 GB ପର୍ଯ୍ୟନ୍ତ ଆପଣ ଇନସର୍ଟ କରିପାରିବେ, 3.5 ହେଡ଼ଫୋନ୍ ଜ୍ୟାକ୍ ଅଛି, ତ ଆପଣ ମ୍ୟୁଜିକ୍ର ବି ମଜା ଉଠାଇ ପାରିବେ। ତ ଦେଖନ୍ତୁ ଜିଓ ସର୍ଭିସ୍ ମଧ୍ୟ ଅଛି, ଜିଓର ଯେତିକି ବି ଆପ୍ଲିକେସନ୍ ଅଛି, ଜିଓ ସିନେମା ହେଇଗଲା, ଜିଓ ମ୍ୟୁଜିକ୍ ହେଇଗଲା, ମାଇ ଜିଓ ଆପ୍, ଜିଓ ଷ୍ଟୋର୍ ହେଇଗଲା, ସବୁର ଆପଣ ଫେସିଲିଟିର ମଜା ଉଠାଇ ପାରିବେ। ତ ଚାଲନ୍ତୁ ଦେଖିବା ବକ୍ସ ଭିତରେ କ'ଣ ଅଛି, ତାକୁ ଆନବକ୍ସିଂ କରିବା। ଆପଣ ସିନେମାଟିକ୍ ରିଭ୍ୟୁ ତ ଦେଖିଦେଲେଣି ତାର, ମୁଁ ଟିକେ ନୂଆ ଷ୍ଟାଇଲ୍ କଲି ଏଥର ଭିଡ଼ିଓଟି, ତ ଆପଣଙ୍କୁ ନିହାତି ଭଲ ଲାଗିଥିବ, ତ ଲେଟ୍ ନ କରିକି ଆପଣ ଲାଇକ୍ ଦିଅନ୍ତୁ। ଚାଲନ୍ତୁ ଖୋଲିବା ବକ୍ସକୁ। ଦେଖନ୍ତୁ ବକ୍ସ ଓପନ୍ ହେଇଗଲାଣି, ବକ୍ସ ଓପନ୍ ହେଲା ପରେ ଦେଖନ୍ତୁ ଫାଷ୍ଟ ହିଁ ଫୋନ୍ର ଲୁକ୍ ଦେଖିଦିଅନ୍ତୁ ଆପଣ, ବହୁତ ବଢ଼ିଆ ହେଇଛି ହ୍ୟାଣ୍ଡସେଟ୍ଟି। ଦେଖନ୍ତୁ ଫୋନ୍ର ଲୁକ୍, ଲାଇଫ୍ କମ୍ପାନୀର ଅଛି, ଜିଓର ଯେଉଁଟାକି ଅଫିସିଆଲ ତାର କମ୍ପାନୀ, ଏଠି ଅଛି ସ୍ପିକର, ଏଠି କଲିଂ, ଭିଡ଼ିଓ କଲିଂ ବି ଅଛି, କଲ୍ କାଟିପାରିବା ଜିଓ। ତ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଅନ୍ କରି ଦେଖେଇବିନି, କାହିଁକି ନା ତାର ଜଷ୍ଟ ମୁଁ ଅନବକ୍ସିଂ କରୁଛି। ତ ଦେଖନ୍ତୁ ଏଠି ଆପଣଙ୍କର ଇଏମ୍ଆଇ ନମ୍ବର ବି ଅଛି, ଖୋଲିଗଲା ପରେ ଦେଖନ୍ତୁ ଆପଣ ଏଠି ଦେଇଛି ଯେ ସବୁ ଜିଓର ଯେତିକି ବି ଆପ୍ଲିକେସନ୍ ଅଛି ଆପଣ ସବୁ ଏନ୍ଜୟ କରିପାରିବେ। ଦେଖନ୍ତୁ ଚାର୍ଜର ଅଛି, ଚାର୍ଜର ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ମେଡ୍ ଇନ୍ ଚାଇନା ଅଛି, ଏଇଟା ବି ଇନପୁଟ୍ ଅଛି 100-250 V ର, 700 mA ର ଅଛି, ଆପଣଙ୍କର ଆଉ ଗୋଟେ ବ୍ୟାଟେରୀ ପ୍ୟାକ୍ ଦିଆହେଇଛି, ଦେଖନ୍ତୁ ଲାଇଫ୍ ମୋବାଇଲର ବ୍ୟାଟେରୀ ପ୍ୟାକ୍ ଦିଆହେଇଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଜିଓ ଫୋନ୍ର ଆନବକ୍ସିଂ। ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ତ ମୁଁ ଆଉ ଗୋଟେ ଆପଣଙ୍କୁ ଜିଓ ଫୋନ୍ ଭିତରେ କ'ଣ କ'ଣ ଅଛି ସବୁ କହିବି। ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଦେଖେଇ ଦେଉଛି, ମୁଁ ଜଷ୍ଟ ବ୍ୟାଟେରୀ ଦେଖନ୍ତୁ ଜିଓ ସିମ୍ ମୋର ଇନସର୍ଟ ହେଇକି ଅଛି, ଜଷ୍ଟ ଆକ୍ଟିଭେଟ୍ କରିକି ଦେଲେ ସେମାନେ, ତ ମୁଁ ଲଗେଇଲି, ଚାଲନ୍ତୁ ଅନ୍ କରିବା ଏବେ। ଦେଖନ୍ତୁ ଅନ୍ ହେଇଗଲାଣି, ପାୱାର୍ଡ ବାଇ କାୟୋ ଓଏସ୍, ଯେଉଁଟାକି ଜିଓ ତାର
निजर ओएस सी गोटे कर देखु फास्ट स्टार्टिंग जिओ रु देखु ऑन हो फोन जिओ डिजिटल लाइफ जिओ धंदनाधन। तो दर्शक बंधु एटा थिला तारो देखु स्टार्ट हो गला एवं जिओ फोन ऑन होगा टाइम लगुच देखो तो आसीगल सिलेक्ट लैंग्वेज सेटअप करने हम इंग्लीश मुझे एक्सेप्ट कली टर्म्स एंड कंडीशन भी एक्सेप्ट कली देखो आसीगल कॉल लॉक्स कॉन्टैक्ट्स जिओ स्टोर मेसेज क्लॉक कैमरा कैलेंडर म्यूजिक गैलरी एफएम रेडियो ब्राउजर कैलकुलेटर वीडियो सेटिंग्स जिओ सिनेमा सब जिओ रही जिओ सेयार अच्छी जिओ एक्सप्रेस अच्छी। तो यहाँ ही जिओ फोन रो अनबॉक्सिंग तार ऑन सब टाइप रुक फैसिलिटी देखेदेली। तो बहुत बढ़िया है लुक भी स्क्रीन भी टे बड़ अच्छी तो भल लगे वीडियो भी देखा किसी असुविधा नहीं। तो देखो भोल्टी लेखा आसला मैंने जिओ 4G सपोर्ट कर। तो दर्शक बंधु आउ विशेष किसी कहूनी ए वीडियो रे की जिओर अनबॉक्सिंग स्पेसिफिकेशन सब देखिले जदि भल लगे निहाती गोटे लाइक दिंतु आ जब चैनल को सब्सक्राइब करना तो दया करके सब्सक्राइब कर दिंतु। जय जगन्नाथ।